ଆପଣଙ୍କ ଫେସ୍ରେ ଏହିପରି ଯଦି ପିମ୍ପଲ୍ସ ଅଛି, ତାହେଲେ ଏଇ ଭିଡ଼ିଓଟିକି ପୁରା ଶେଷ ଯାଏଁ ଦେଖନ୍ତୁ। ଏହିଭଳିଆ ହିଁ ଫେସ୍ ଆପଣମାନେ ପାଇବେ ଆଉ ଖୁବ୍ କମ୍ ଦିନରେ ପୁରା ହ୍ୟାଲୋ ଗୋରା ହେଇଯିବେ। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ତ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଏମିତି ବନାଏ ଆପଣମାନଙ୍କ ପାଇଁ। ଏମିତିରେ ବି ବହୁତ ବ୍ଲଗ୍ ବି ବନେଇଛି ଆଉ ବି ଏମିତି ଫେସ୍ ପାଇଁ ବି କେତେ ଗୁଡ଼ିଏ ଭିଡ଼ିଓ ବି ମୁଁ ଏମିତି ବନେଇଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଭଲ ଗୋଟେ ଭିଡ଼ିଓଟେ ନେଇ ଆସିଛି, ଗୋଟେ ନୂଆ ଭିଡ଼ିଓଟେ। ମାନେ ଆମ ଫେସ୍ଟା କେମିତି ସୁନ୍ଦର ଦେଖାଯିବ, କେତେ ଗ୍ଲୋ କରିବ ଆଉ ବି ସଫା ବି ହେବ। ଏଇ ପ୍ରୋସେସ୍ରେ ଯଦି ମୁଁ ଯେଉଁ ପ୍ରୋସେସ୍ଟା ଆପଣମାନଙ୍କୁ ଜଣାଉଛି, ସେଇ ପ୍ରୋସେସ୍ରେ ଯଦି ଆପଣମାନେ ସବୁଦିନ କରିବେ, ତାହେଲେ ଆପଣଙ୍କ ଫେସ୍ ବି ବହୁତ ସୁନ୍ଦର ଦେଖାଯିବ, ଗୋରା ବି ହେବ। ଆପଣମାନେ କେଉଁ ଜିନିଷରେ କ'ଣ କ'ଣ ମିଶାଇବେ, କେମିତି ୟୁଜ୍ କରିବେ, ଆପଣମାନଙ୍କୁ ମୁଁ ଏବେ ସବୁ ହିଁ କହିଦେଉଛି, ସବୁ ଡିଟେଲ୍ସ ହିଁ ସବୁ ଦେଇଦେଉଛି। କିଛିଟା ହଳଦୀ, ଆଉ ହଳଦୀ ଦିହରେ ଆମେ ଯେଉଁ ଏଇଟା ଆମେ ଲଗାଉଛୁ, ଆପଣମାନେ ଦେଖି ନିହାତି ଜାଣିପାରୁଥିବେ, ଏଇଟା ହେଲା ଯେଉଁ ଗ୍ଲୋ ଲଭଲି। ତ ଦେଖାଯାଉନି, ଏ ଦୂରକୁ ନେଇ ଆସୁଛି। ଦେଖନ୍ତୁ, ଏଇଟା ହେଲା ଏ ଯେଉଁ ଗ୍ଲୋ ଲଭଲି। ଆଉ ଏଇଟାକୁ ବି ତା ଦେହରେ ଆମେ ୟୁଜ୍ କରିବା। ଏଇଟାକୁ ବି କିଛିଟା ତା ଦେହରେ ୟୁଜ୍ କରିବା। ଆଉ ତା ଦେହରେ ଲେମ୍ବୁ, ଲେମ୍ବୁ ଚିପୁଡ଼ି ଦେବା। ଚେନାଏ ହଉ ତ ଫାଳେ ହଉ, ଯେତିକି ହଉ, ଆମେ ଲେମ୍ବୁଟେ ଚିପୁଡ଼ି ଦେବା। ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ନଥିବ, ଲେମ୍ବୁ ବଦଳରେ ଲେମ୍ବୁ ବଦଳରେ ଆପଣମାନେ ଟମାଟୋ ଦେଇପାରିବେ, ନହେଲେ ନାହିଁ ଭଣ୍ଡା ବି ରସ ଦେଇପାରିବେ। ଯାହା ବି ହଉ, ଯେକୌଣସି ଫ୍ରୁଟ୍ସ ରସ ହିଁ ଚାଲନ୍ତୁ, ଦରକାର। ଏବେ ଭିଡ଼ିଓଟେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଗୋଟେ କାଚ ବାଉଲଟେ ନେଇ ଆସିଛି। ବାଉଲ ଲଭଲି ପରେ ଗ୍ଲୋ ଲଭଲି ଟିକେ ଆମେ ଯାହାକୁ ମାନେ ଡେଲି ବି ଫେସ୍ରେ ୟୁଜ୍ କରୁ ବି, କେତେବେଳେ ବି ୟୁଜ୍ କରୁ, ତା'ର ରହସ୍ୟ ବହୁତ ହିଁ ଅଛି। ଦେଖନ୍ତୁ, ସେଥିରୁ ବି ଆମେ କିଛିଟା ଆଣିପାରିବା। ଏବେ ଏଇଥିରୁ ମାନେ ଆମେ କିଛିଟା ଆଣିବା, ଆଣିକି ଆରି ଦିହରେ ହିଁ କିଛିଟା ହଳଦୀ ହିଁ ୟୁଜ୍ କରିପାରିବା ଆମେ। ତ ମୁଁ ଏତିକି ଆଣିଛି, ଆପଣମାନେ ଏତିକି ଆଣିପାରିବେ, ନହେଲେ ଆଉ ଟିକେ ଅଧିକ ବି ଆଣିଲେ ଚଳିବ। କିନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ୟୁଜ୍ କରୁଛି, ଆପଣ ବି ସେଇଭଳି ପ୍ରୋସେସ୍ରେ ୟୁଜ୍ କରନ୍ତୁ। ମାନେ ହଳଦୀ ଆଣିଲି 2 ଚାମଚ। ହଳଦୀ ପରେ ମହୁ, ମହୁ 7-8 ଟୋପା ହିଁ ଦରକାର। ତା ଦେହରେ ବି କମିଲେ 2 ଟୋପା ଯଦି କମେଇବେ କମେଇବେ, କିନ୍ତୁ 7-8 ଟୋପା ପକାଇବେ। ଆଉ ଲେମ୍ବୁ, ଲେମ୍ବୁ ଅଳ୍ପ ଦେବେ, ବେଶୀ ଦେବେନି, କାହିଁକିନା ବେଶୀ ଦେଲେ ପାଣିଆ ହେବ। ଆଉ ଚେନାରେ ଦେବ, ମାନେ ଆପଣଙ୍କ ଲେମ୍ବୁରୁ ଯଦି ବି ଗୋଟେ ଗୋଟେ ଲେମ୍ବୁ ତ ଶୁଖିଲା ଥାଏ, ପାଣି ନଥାଏ, ଦେଖିକିନା ଦେବେ ଆଉ ସେଇଭଳିଆ। ଆଉ ଦେଖନ୍ତୁ, ଆମର ଏବେ ପୁରା ମାନେ ମୁହଁରେ ଲଗେଇବା ପାଇଁ ଆମର ପୁରା ରେଡ଼ି ହିଁ ଏଇ ହେଇଗଲା। ଏଇଟା ଏଇଟା ମୁଁ ରଖିଦେଇଛି, ଏଇଟା ହିଁ ମୁହଁରେ ଏବେ ଆଡ଼୍ କରିବା। ଦେଖନ୍ତୁ, ଏହିପରି ହିଁ ଫେସ୍ରେ ଆଡ଼୍ କରିବେ। ଆଉ ମୁଁ ମାନେ ଗୋଟେ ସ୍ପୁନ୍ରେ ମାନେ ଫେସ୍ରେ ମାରୁଛି। ଆପଣମାନେ ସ୍ପୁନ୍ରେ ମାରିଲେ ଚଳିବ, ହାତରେ ବି ମାରିଲେ ଚଳିବ, କିନ୍ତୁ ପୁରା ଫେସ୍ଟାକୁ ହିଁ ମେକଅପ୍ କରିବେ। ମାନେ ହଳଦୀଟା ମାରିକି ପୁରା ଫେସ୍ଟାକୁ ମେକଅପ୍ କରିବେ। 2ରୁ 3 ଘଣ୍ଟା ପୁରା ଛାଡ଼ିବେ, ତାପରେ ଶୁଖିଲା ପରେ ଯାଇକି ଫେସ୍ ଧୋଇବେ। ଦେଖନ୍ତୁ, ଏବେ 2ରୁ 3 ଘଣ୍ଟା ପୁରା ମୋ ଫେସ୍ରେ ହେଇଗଲାଣି, ହଳଦୀ ଗୁଡ଼ା ବି ଶୁଖିଗଲାଣି। ଏବେ ମୁଁ ମାନେ ଫେସ୍ ଧୋଉଛି। ଦେଖନ୍ତୁ, ଏଇଭଳି ହିଁ ବେସିନ୍ରେ ପୁରା ଭଲ ଭାବରେ ଫେସ୍କୁ ଧୋଇବେ। ଆପଣମାନେ ଯଦି ଚାହିଁବେ, କିଛି ନାହିଁ, don't worry, ରାତିରେ ଆରାମସେ କରିପାରିବେ। ଦେଖନ୍ତୁ, ଏବେ ପୁରା ରାତିରେ କଲେ ଫେସ୍ଟା ସକାଳୁ ଧୋଇ ଉଠିକି ଦେଇଛି। ମୁହଁ ଧୋଇ ପାରିବେ। କେମିତି ଲାଗୁଛି ନହେଲେ କୁହନ୍ତୁ? ଶୋଇବା ପୂର୍ବରୁ ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ତମେ ଆକୁ ୟୁଜ୍ କରିପାରିବ। ୟୁଜ୍ କରିକି ତାପରେ ମୁହଁ ଧୋଇକି ବି ଶୋଇପାରିବ। ଯଦି ଶୋଇବା ପୂର୍ବରୁ 2ରୁ 3 ଘଣ୍ଟା ପୂର୍ବରୁ ଯଦି ୟୁଜ୍ କରିକି ମୁହଁରେ ରଖି ମୁହଁ ଧୋଇକି ଶୋଇବ, ତାହେଲେ ଆପଣମାନଙ୍କୁ ବହୁତ ଆପଣମାନଙ୍କ ଦେହଟା ବହୁତ ଭଲ ରହିବ, କିଛି ଥଣ୍ଡା ଧରିବନି। ଯଦି ରାତି ସାରା ୟୁଜ୍ କରି ରାତି ସାରା ଲଗେଇକି ଶୋଇବ, ତାହେଲେ ଆପଣମାନଙ୍କୁ ଟିକେ ଥଣ୍ଡା ଧରିପାରେ, କାହିଁକିନା ହଳଦୀଟା ବହୁତ ରହୁଛି। ଥଣ୍ଡା। ତାପରେ ମହୁ ନମସ୍କାର। ଅଛି, ଲେମ୍ବୁ ଅଛି।